ସ୍ୱାଗତ କରୁଛୁ ଏ ନିଜ ଓଡ଼ିଆରେ। ଆମେ ଅଛୁ ବାଙ୍କିରେ, ଯେଉଁଠି ଭୋଟ ଗଣତି ଚାଲିଛି। ବର୍ତ୍ତମାନ ସୁଦ୍ଧା 10,000 ଲିଡ୍ କରିଛନ୍ତି ବିଜେଡ଼ି। ଆମେ ବର୍ତ୍ତମାନ କଂଗ୍ରେସ ଛାମୁଆରେ ଅଛୁ। ଆମେ ପଚାରି ବୁଝିବା କଂଗ୍ରେସ କର୍ମୀମାନଙ୍କୁ କିଭଳି ଭାବରେ ତାଙ୍କର ମହଲ ଅଛି ଆଉ ତାଙ୍କର କ'ଣ ଆଶା ଅଛି, କ'ଣ କହୁଛନ୍ତି? ଆଶା ଅଛି କମ୍ପିଟିସନ୍ ହେବ, ଆମେ ବହୁତ ଆଶା ରଖିଛୁ ବାପା ଜିତିବ, କାରଣ ଆମର ଆହୁରି ଅଛି ଜୋନର ଅଛି। ଆପଣଙ୍କର କ୍ୟାପଚର ଏରିଆ ଗୁଡ଼ିକର ଭୋଟ ଏପର୍ଯ୍ୟନ୍ତ ଗଣା ହେଇନି? ନାହିଁ, ଆମର NEC ନାହିଁ। ଗୋପାଳପୁର ପଞ୍ଚାୟତ ଆମକୁ ବହୁତ ଲିଡ଼ ଦେବ, ଡହଁସର ଆଉ ତୁଳସୀପୁର, କଦଳୀବାଡ଼ି, ନଦିଆପଡ଼, ବାରାଙ୍ଗ, ଏସବୁ ଆମକୁ ଲିଡ଼ ଦେବ। ବହୁତ ଆମେ ବହୁତ ଆଶା ରଖିଛୁ। ଏବେ ବି ଆଶା ରଖିଛନ୍ତି ଦେବାଶିଷ ପଟ୍ଟନାୟକ, ଏବେ ବି କମ୍ପିଟିସନ୍ରେ ଅଛନ୍ତି। 10,000 ଲିଡ଼ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସଠିକ୍ ଭାବରେ କୁହାଯାଇପାରୁନି କ'ଣ ହେବ। ବର୍ତ୍ତମାନ ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା ଭାଇ କ'ଣ କହିବେ। ବର୍ତ୍ତମାନ ବିଜେଡ଼ି ବାଙ୍କିରେ 10,000 ଭୋଟ ଆଗରେ ଅଛି, କ'ଣ କହୁଛନ୍ତି? ଏକତରଫା ହେଇଯିବ ନା କମ୍ପିଟିସନ୍ ହେବ? ଯଦି ହେବ ସେଇ ଜାତୀୟ କଂଗ୍ରେସ ସାଙ୍ଗରେ ହେବ? କିଛି ନାହିଁ, ବାସ୍ ଆମର ଏବେ ସୁଦ୍ଧା ବି ଯେହେତୁ ଭୋଟ ଏଯାଏଁ ତା'ର ଶେଷ ପର୍ଯ୍ୟାୟ ଆସିନାହିଁ, ତଥାପି ମଧ୍ୟ ଆମେ ବିଶ୍ୱାସ ରଖିଛୁ ଯେ ଦେବାଶିଷ ପଟ୍ଟନାୟକ ଜିତିବେ। ଏବେ ବି ବିଶ୍ୱାସ ଅଛି ଦେବାଶିଷ ପଟ୍ଟନାୟକ ଜିତିବେ? ଭାଇ ଅଛନ୍ତି ଆମ ସାଙ୍ଗରେ, କ'ଣ କହୁଛନ୍ତି? ବର୍ତ୍ତମାନ ସେଲିବ୍ରେସନ୍ ଆରମ୍ଭ କରିଦେଲେଣି ବିଜେଡ଼ିର କର୍ମକର୍ତ୍ତାମାନେ, ଆପଣ କ'ଣ କହୁଛନ୍ତି? ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ଘର ଜିଲ୍ଲା ମେଘ ବର୍ଷେ ନାହିଁ, ହେଲା, ଆହୁରି ବହୁତ ସମୟ ବାକି ଅଛି। ଚାରି ଘଣ୍ଟା ପରେ ରେଜଲ୍ଟ ଜଣାପଡ଼ିବ, ଆମେ ବି ମଧ୍ୟ ଧୈର୍ଯ୍ୟ ରଖିଛୁ। ବର୍ତ୍ତମାନ ହେଉଛି 8 ରାଉଣ୍ଡ ଗଣତି ହୋଇଛି, ଯାହାଫଳରେ କି ସେ 6,000 ଲିଡ଼ କରିଛନ୍ତି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ଆମେ ଜିତିକି ଅଛୁ, ଜିତିବୁ ମଧ୍ୟ। ଯାହା ଏକ୍ଜିଷ୍ଟ ପୋଲ୍ କହୁଛି ବାଙ୍କିରେ କଂଗ୍ରେସ ଦାଖଲ କରିବ, ଏବେ ବି କଂଗ୍ରେସ କର୍ମୀମାନଙ୍କର ସେ ଆଶା ଅଛି। ସେ ବି କହୁଛନ୍ତି ଶେଷ ନହେଲା ପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆସିପାରିବନି, ସେ ଜିତିକି ଅଛନ୍ତି। ଆମ ସାଙ୍ଗେ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ଲୋକ, ଆମେ ପଚାରି ବୁଝିବା କ'ଣ କହୁଛନ୍ତି। ଯେଉଁ ଏକ୍ଜିଷ୍ଟ ପୋଲ୍ ଥିଲା କଂଗ୍ରେସ ସପକ୍ଷରେ, ବର୍ତ୍ତମାନ ଦେଖାଯାଉଛି 10,000 ଭୋଟ୍ରେ ଲିଡ଼୍ରେ ଅଛନ୍ତି ବିଜେଡ଼ି, କ'ଣ କହୁଛନ୍ତି? ଆଶା କ'ଣ ଅଛି ଆପଣଙ୍କର? ଆଶା ଆମର ସମ୍ପୂର୍ଣ୍ଣ 100% ଅଛି ଦେବାଶିଷ ପଟ୍ଟନାୟକ ଜିତିବ ବୋଲି। ଆମେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ଆଉ କରିବୁ ମଧ୍ୟ, ଜୟ ନିଶ୍ଚୟ ସତ୍ୟର ହେବ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ, ସତ୍ୟର ଜୟ ହେବ। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆପଣ? ଯେଉଁ ଏତେ ସମୟ ହେଲା ଅପେକ୍ଷା କରୁଛନ୍ତି, ଆପଣଙ୍କର ଦଳ ଟିକେ ପଛରେ ଚାଲିଛି, କ'ଣ କହିବେ? ଆମେ ବହୁତ ଚେଷ୍ଟା କରୁଛୁ ଜିତିବା ପାଇଁ, ବହୁତ ଜୋରସେ ଚାଲିଛି, ବର୍ତ୍ତମାନ ଗଣା ସରିନି, ଏବେ ବି ଆଶା ଅଛି ଏବେ ବି ଆଶା ଅଛି କମିବ, 10,000 ଲିଡ଼ କମିବ, ପୁଣି ଦେବାଶିଷ ପଟ୍ଟନାୟକ ଆସିବେ, କମ୍ପାରିଜନ୍ରେ ଆସିବେ ବିଜେପି, କ'ଣ କହିବେ ଆଜ୍ଞା? କ'ଣ 10,000 ଭୋଟ୍ ଆପଣ ହେଇଗଲାଣି କହୁଛନ୍ତି? ଆଜ୍ଞା, ଆମେ ଚାହୁଁଛୁ ଯେ ଚୋର ହଟିଯିବ NEC, ଆମ ନଦୀକର ଓସ୍ତିଆ ବସ୍ତିଆ ତାଳବସ୍ତ ଜାତମୁଣ୍ଡିଆ ସବୁ ଅଛି କାଟିବ, କିନ୍ତୁ ଚୋର ହଟିବ ଏଠୁ ନିଶ୍ଚିନ୍ତ। 10,000 ଭୋଟ ପଛରେ ଥିଲେ ବି କଂଗ୍ରେସ କର୍ମୀମାନଙ୍କର ଆଗ୍ରହ ଇଚ୍ଛା ଶକ୍ତି କମିନି, ସେ କହୁଛନ୍ତି ନିଶ୍ଚିନ୍ତ ଭାବରେ ଏଠୁ ଚୋର ହଟିବ ଏବଂ ନିଶ୍ଚିନ୍ତ ଭାବରେ ଦେବାଶିଷ ପଟ୍ଟନାୟକ ଏଠୁ କମ୍ପିଟିସନ୍କୁ ଆସିବେ। ଆମ ସାଙ୍ଗରେ ଅଛନ୍ତି ଭାଇ, ପଚାରି ବୁଝିବା କ'ଣ କହୁଛନ୍ତି? ମାନେ ବର୍ତ୍ତମାନ ବିଜେଡ଼ି 8,000 ଭୋଟ ଆଗରେ ଅଛି, ଦେଖିବାକୁ ଚାହିଁଲେ ବି ଜିତିପାରେ, ଦେବାଶିଷ ପଟ୍ଟନାୟକ ଜିତିବା ସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଏବେ ବି ଆଶା ରଖିଛନ୍ତି ଯେ ଦେବାଶିଷ ପଟ୍ଟନାୟକ ଜିତିପାରନ୍ତି ବୋଲି। ଏବେ ବି କଂଗ୍ରେସ କର୍ମୀ ମହଲରେ ଆଶା ତୁଟିନି, ବର୍ତ୍ତମାନ ଆଶା ଅଛି। ଆମ ସାଙ୍ଗରେ ଆଉ ଜଣେ କର୍ମୀ ଅଛନ୍ତି, ଭାଇ ଅଛନ୍ତି, ଆମେ ପଚାରି ବୁଝିବା କ'ଣ କହୁଛନ୍ତି ଭାଇ, କ'ଣ କେମିତି ଦେଖୁଛନ୍ତି? ଯେଉଁ 10 ରାଉଣ୍ଡ ସୁଦ୍ଧା ଆଗରେ ଅଛି ବିଜେଡ଼ି, ଆପଣଙ୍କର କ୍ଷମାରେ ଯେଉଁ ଟିକେ ନିରବତା ଛାଇ ଯାଇଛି, କ'ଣ ଭାବୁଛନ୍ତି? ପୁଣି ଉତ୍ସାହ ଆସିବ, ଉଦ୍ଦୀପନା ଆସିବ, ସେଲିବ୍ରେସନ୍ ହେବ 3 ଘଣ୍ଟା ପରେ? ଆମର ଆଶା ଅଛି, ନିଶ୍ଚିନ୍ତ ଦେବାଶିଷ ପଟ୍ଟନାୟକ ଜିତିବେ, ଆହୁରି 17 ରାଉଣ୍ଡ ବାକି ଅଛି, ଆମେ ନିଶ୍ଚିନ୍ତ ଭାବେ ବିଜୟ ହେବୁ। 10 ରାଉଣ୍ଡ ସୁଦ୍ଧା ଆପଣ ପଛରେ ଅଛନ୍ତି? ଅଛନ୍ତି, ଆମର ଆଗକୁ ଆହୁରି ଭଲ ହେବ, ଆମ ବେଲ୍ଟ ଗୁଡ଼ା ଅଛି ସବୁ କଂଗ୍ରେସ ବେଲ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ବେଲ୍ଟରୁ କୌଣସି ଫଳାଫଳ ଆସିପାରିନି, ଯାହା ଭାଇ କହୁଥିଲେ, ଯାହା କଂଗ୍ରେସ ବେଲ୍ଟରୁ ଫଳାଫଳ ଆସିଲେ ସେମାନେ ଆଗକୁ ଯାଇପାରୁଛନ୍ତି ବୋଲି ଭାଇଙ୍କ ମତ ଥିଲା। ଆମେ ବର୍ତ୍ତମାନ କଂଗ୍ରେସ ଯେଉଁ ଅଛି, ଆମର ତାଙ୍କର ଯେଉଁ କାର୍ଯ୍ୟାଳୟ, ଅସ୍ଥାୟୀ କାର୍ଯ୍ୟାଳୟ ଅଛି, ସେଇଠି ଅଛୁ ଏବଂ ତାଙ୍କର କର୍ମୀମାନଙ୍କ ସହିତ ମତାମତ ନେଉଛୁ। ଆମେ ଚାଲନ୍ତୁ ଯିବା, ପଚାରି ବୁଝିବା, ଆହୁରି ମଧ୍ୟ କର୍ମୀ ଆମ ସାଙ୍ଗରେ ଅଛି, କ'ଣ ରହୁଛି ତାଙ୍କର ମତାମତ, କ'ଣ ରହିବ, ଆସନ୍ତୁ ଆମେ ସିଧା ସହ ପଚାରି ବୁଝିବା, କ'ଣ କହିବେ ଭାଇ? ବର୍ତ୍ତମାନ ଯେଉଁ ପଛରେ ଅଛନ୍ତି ଆପଣ, ଆଗକୁ ଯିବେ ବୋଲି ଭାବୁଛନ୍ତି? ପୁରା ବିଶ୍ୱାସ ଅଛି ଆପଣଙ୍କ ବେଲ୍ଟର, ଯେମିତି ଆପଣଙ୍କ କର୍ମୀମାନେ କହିବା କଥା, ଆପଣଙ୍କ ବେଲ୍ଟର ଭୋଟ୍ ଗୁଡ଼ା ଗଣତି ହେଇନି, ଆପଣ ସେଇ ବେଲ୍ଟ ଉପରେ ଭରସା ରଖିଛନ୍ତି ଯେଉଁ ବେଲ୍ଟ ଆପଣ ଆଗକୁ ଯାଇପାରିବେ? ବାରଙ୍ଗ, ତ୍ରିଶୁଳିଆ, ଭଗିପୁର ସବୁ ଅଛି ଆଜ୍ଞା। ବର୍ତ୍ତମାନ ବାରଙ୍ଗ, ତ୍ରିଶୁଳିଆ, ଭଗିପୁର, ଯେଉଁଟାକି NSCରୁ ବାରଙ୍ଗ ପଟକୁ ଯେଉଁ ଅଞ୍ଚଳ ଗୁଡ଼ା ଯାଉଛି, ସେଇ ଅଞ୍ଚଳ ଉପରେ କଂଗ୍ରେସ କର୍ମୀମାନଙ୍କର ଆଶା ଆଉ ବିଶ୍ୱାସ ଅଛି ସେମାନେ ସେଠି ଲିଡ଼୍ କରିବେ ବୋଲି, କ'ଣ କହୁଛନ୍ତି? କେତେ ଲିଡ଼୍ ହେବ ଯଦି ହେବ? ଏଇ ଯେଉଁ 10,000 ଯେଉଁ ଆପଣ ବ୍ୟାକ୍ରେ ଅଛନ୍ତି, ସେ କ'ଣ ଫିଲ୍ଫୁଲ୍ ହେଇପାରିବ ବୋଲି ଭାବୁଛନ୍ତି? ଭରସା ଅଛି, ହେଇପାରିବ ବୋଲି ଭରସା ଅଛି, ଏବେ ବି ଭରସା ତୁଟିନି ନା? ଏବେ 3 ଘଣ୍ଟା ପରେ ସେ ଯେମିତି ବିଜେଡ଼ିର ଶିବିରରେ ଯେଉଁ ପ୍ରକାରର ସେଲିବ୍ରେସନ୍ ଆରମ୍ଭ ହେଇଗଲାଣି, ଆପଣଙ୍କର ବି ସେଇଭଳିଆ ସେଲିବ୍ରେସନ୍ ହେବ ବୋଲି ଭାବୁଛନ୍ତି? ଅଛି 100% ଅଛନ୍ତି ଆମ ସାଙ୍ଗରେ, ସେଇ ବାରଙ୍ଗ ଅଞ୍ଚଳର ଜଣେ ଯୁବ ଭୋଟର ଅଛନ୍ତି, ଯୁବକର୍ମୀ ଅଛନ୍ତି, ପଚାରିବୁ କ'ଣ କହୁଛ ବାରଙ୍ଗ ଅଞ୍ଚଳରେ କେମିତି କଂଗ୍ରେସର ରେଜଲ୍ଟ? କଂଗ୍ରେସ ବହୁତ ଲିଡ଼୍ କରିବ ବାରଙ୍ଗ ଅଞ୍ଚଳରେ,
ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଅଙ୍କ ଓଲଟି ଯାଇପାରେ, ଅଙ୍କ ଘଟି ଯାଇପାରେ। ଆମେ ବର୍ତ୍ତମାନ ଯେମିତିକି ଯେତେ ସବୁ ଏକ୍ଜିଷ୍ଟ ପୋଲ୍ ଥିଲା, ସବୁ ଏକ୍ଜିଷ୍ଟ ପୋଲ୍ ଗୁଡ଼ିକ କଂଗ୍ରେସ ପକ୍ଷରେ ଥିଲା, ମାତ୍ର ବର୍ତ୍ତମାନ ଭୋଟ ଗଣତି ଚାଲିଛି। ବର୍ତ୍ତମାନ ଭୋଟ ଗଣତିରେ ବିଜେଡ଼ିର ପଲ୍ଲା ଭାରି ରହିଛି। ଆମ ସାଙ୍ଗେ ଜଣେ ବରିଷ୍ଠ କଂଗ୍ରେସ କର୍ମୀ ଅଛନ୍ତି, ପଚାରିବୁ ଯେ ତାଙ୍କର ମତ କ'ଣ ଅଛି, କ'ଣ କହିବେ ସାର୍? ଆମେ ତ ବର୍ତ୍ତମାନ ସୁଦ୍ଧା ବି ଆଶା ହରେଇନୁ, ଏବେ ବି ଭାବୁଛୁ ପୁଣି ପଲଟିବ ଏବଂ ଆମର ଏରିଆ ସବୁ ଅଛି, ଆମେ ନିଶ୍ଚୟ ଜିତିବୁ। କ'ଣ କହିବେ ସାର୍, 2004ର ଯେଉଁ ସ୍ଥିତି ପୁଣି ଥରେ ଦୋହରିବ ବାଙ୍କିରେ? ନିଶ୍ଚୟ ନିଶ୍ଚିତ ନିଶ୍ଚୟ। ସେ ବରିଷ୍ଠ କର୍ମୀ ଥିଲେ, ଆଶା ରଖୁଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ପଚାରିବୁ ଯେ ତାଙ୍କର ମତ କ'ଣ ଅଛି, କ'ଣ କହିବେ ଭାଇ? ଏପର୍ଯ୍ୟନ୍ତ ନିରାଶ ଅଛନ୍ତି ନା ଏବେ ବି ମନରେ ଆଶା ଅଛି? ଆଶା ଅଛି, ଏବେ ଆଶା ଅଛି। ଯେଉଁ 17ଟି ବର୍ତ୍ତମାନ କାଉଣ୍ଟ ହେଇନି, ସେ 17ଟି ଆପଣ ପ୍ଲସ୍ ପଏଣ୍ଟ ହେବ, ଆମର କଂଗ୍ରେସ ପ୍ଲସ୍ ପଏଣ୍ଟ ହେବ ଆସିବ। ଆପଣମାନେ ଦେଖୁଥିଲେ, ଆମେ କଂଗ୍ରେସ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ପାଖରେ ଅଛୁ, ଆମ ସାଙ୍ଗରେ ଭାଇ ଅଛନ୍ତି, କ'ଣ କ'ଣ କହୁଛନ୍ତି? ଆଜ୍ଞା, ମୁଁ ବହୁତ 25 ବର୍ଷ ହେଲା ଖଟି ଖଟି ରହିଥିଲି। ଆମେ ବହୁତ ପରିଶ୍ରମ କରିକି କଂଗ୍ରେସକୁ ଭୋଟ୍ ଦେଇଛୁ। କଂଗ୍ରେସକୁ ଭୋଟ୍ ଦେଲା ପରେ ଆମେ ଭାଇ ନିର୍ଦ୍ଦନ୍ତରେ ଦେଇଛୁ, କିନ୍ତୁ ଆମର ଯଦି ରେଜଲ୍ଟର ଫଳାଫଳ ଯଦି ଭଲ ନ ବାହାରିଲା, ତାହେଲେ ଆମେ ଜାଣିବା ଆମ ବେଳା ଖରାପ ହେଇଛି। ସେ କହୁଥିଲେ ସିଧାସଳଖ, ସେ ଯେଉଁ 25 ବର୍ଷ ହେଲା କଂଗ୍ରେସ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗେ ଜଣେ ଅଛନ୍ତି ଯୁବ କଂଗ୍ରେସ କର୍ମୀ ଅଛନ୍ତି, କ'ଣ କହିବେ? ଆମେ ତ ଆଜ୍ଞା ନିଶ୍ଚିନ୍ତ ଜିତିବୁ, ଆମର ଶେଷ ପର୍ଯ୍ୟନ୍ତ ଅଛି, ନିଶ୍ଚିନ୍ତ ଭରସା ଅଛି। ବିଜୁ ଜନତା ଦଳର ଯେଉଁ ସେଲିବ୍ରେସନ ଆରମ୍ଭ ହେଇଗଲାଣି, ସେଲିବ୍ରେସନ କରନ୍ତୁ, ଆମେ ଛାତିରେ ନିହାତି ଆଘାତ ଲାଗୁଛି, କିନ୍ତୁ ତଥାପି ଆମେ ଦମ୍ବର ସହିତ ଅଛୁ ଯେ ଆମେ ନିଶ୍ଚିନ୍ତ ଜିତିବୁ। ଏକ୍ଜିଷ୍ଟ ପୋଲ୍ ମଧ୍ୟ ସେ କହୁଛି ବାଙ୍କିରେ କଂଗ୍ରେସ ଆସିବ, ମାତ୍ର ଦେଖାଯାଉ ଫଳାଫଳ। ବର୍ତ୍ତମାନ ଯେଉଁ 10 ରାଉଣ୍ଡ ବର୍ତ୍ତମାନ ଇଲେକ୍ସନ ଯେଉଁ ଗଣନା ସରିଛି, ସେ ଗଣନା ଭିତରେ ବର୍ତ୍ତମାନ ବର୍ତ୍ତମାନ ବିଜେଡ଼ି ଆଗରେ ଅଛି, ମାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସେମାନେ କହୁଛନ୍ତି ଏବେ ବି ତାଙ୍କର ଆଶା ଅଛି ସେ ଜିତିପାରନ୍ତି। କ'ଣ କହିବେ ଭାଇ ଆପଣ? କ'ଣ କହିବେ? ବର୍ତ୍ତମାନ ଆମେ ଭାଇ ଅଛନ୍ତି ଆମ ସାଙ୍ଗରେ, କୁହନ୍ତୁ ଭାଇ। ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ୱିନ୍ କରିବ, କାରଣ ଯେହେତୁ ଯାଇଛି ଆହୁରି ଯେଉଁ ରାଉଣ୍ଡ ଗୁଡ଼ିକ ଅଛି, ସେ ରାଉଣ୍ଡ ଗୁଡ଼ିକ କଂଗ୍ରେସର ଫଳରେ ନିଶ୍ଚିତ ଭାବରେ ଭୋଟ୍ ଆସିବ, ତେଣୁ କଂଗ୍ରେସ ଜିତିବାର ସମ୍ଭାବନା ବହୁତ ଅଛି। ଯେଉଁ ଗୁଡ଼ିକ ଅଛି, ଯେଉଁ ଆଗକୁ ଯେଉଁ ଗଣନା ହେବାର ଅଛି, ସେ ଗଣନାରେ ନିଶ୍ଚିତ ଭାବରେ କଂଗ୍ରେସ ଆସିବ ଏବଂ 3 ଘଣ୍ଟା ପରେ ଫଳାଫଳ ପ୍ରକାଶ ପାଇବ। ଆମେ ଥିଲୁ ଯେଉଁ କଂଗ୍ରେସର ସ୍ଥାୟୀ କର୍ମୀମାନେ ଅଛନ୍ତି, ଯେଉଁ ସ୍ଥାୟୀ କାର୍ଯ୍ୟାଳୟ ହୋଇଛି, ସେଠି ଆମେ ଥିଲୁ, ସେଠି ଆପଣଙ୍କୁ ସ୍ଥିତି ଦେଖାଉଥିଲୁ କିଭଳି ଅଛି, କଂଗ୍ରେସ କର୍ମୀ ମାହୋଲରେ କିଭଳି ପ୍ରତିକ୍ରିୟା ଅଛି ଆମେ ଜଣୁଥିଲୁ। ବାଙ୍କିରୁ କ୍ୟାମେରା ପର୍ସନ ତାପସଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।